हेलो फ्रेंड्स, स्वागत करुछि आपणको ओडिया भाई बिके यूट्यूब चैनल रे अन्य एक वीडियो को। एही वीडियो रे मु आपणको कहबी एसिडिटी दूर करिवार घरोई उपचार कोन रहै। परिवर्तित जीवनशैली एवं अनियमित खाद्य पानीय जको वर्तमान एसिडिटी एक साधारण समस्या रे परिणत होई सरलानी। एसिडिटी पई अनेक समय रे गुरुतर स्वास्थ्य समस्या मध्ये सृष्टि होइताए। तेबे घरोई उपचार रे एसिडिटी को केमिति दूर करिवे आसंत जानिबा। जुवानी पेट समस्या ओ एसिडिटी पई बेस उपकारी होइताए। କିଛି ପରିମାଣରେ ଜୁଆଣୀକୁ ଗୋଟେ କପ୍ ପାଣିରେ ଫୁଟାନ୍ତୁ, ଯେମିତି ସେଇ ଗୋଟେ କପ୍ ଅଧା କପ୍ ହୋଇଯିବ, ଏହି ପାଣି ପିଅନ୍ତୁ। ଏହା ଛଡ଼ା ଜୁଆଣୀ ଫୁଲକୁ ଗୋଟେ ଗ୍ଲାସ୍ ପାଣିରେ ବୁଡ଼ାଇ ରଖନ୍ତୁ, ଏହି ପାଣିକୁ ଖାଲି ପେଟରେ ପିଅନ୍ତୁ। ଏହାଦ୍ୱାରା ଏସିଡିଟି ସମସ୍ୟା ଦୂର ହୋଇଥାଏ। ଅଥବା ଖାଇସାରିବା ପରେ ପାଞ୍ଚଟି ଜୁଆଣୀ ପତ୍ରକୁ ଚବାଇ ଚବାଇ ଖାଆନ୍ତୁ, ଏହା ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ଜିରା, କିଛି ପରିମାଣର ଜିରାକୁ ବାଟି ଗୁଣ୍ଡ କରନ୍ତୁ ଏବଂ ଏହାକୁ କଳା ଲୁଣ ସହ ଖାଇଲେ ଏସିଡିଟିରୁ ଉପଶମ ମିଳିଥାଏ। ଏସିଡିଟି ହୋଇଥିଲେ କିଛି ଭଜା ଜିରା ଗୁଣ୍ଡ ପାଣିରେ ମିଶାଇ ପିଅନ୍ତୁ, ନଚେତ କିଛି ଜିରା ପାଣିରେ ପାଇ ଦିଅନ୍ତୁ ଏବଂ ସେହି ଜିରା ପାଣିକୁ ଛାଣି ଦିନରେ ବାରମ୍ବାର ପିଅନ୍ତୁ, ଆରାମ ମିଳିବ। ନେକ୍ସଟ, ପୋଦିନା ପତ୍ର। ସବୁଦିନ ଖାଦ୍ୟରେ ପୋଦିନା ପତ୍ର ସାମିଲ କରନ୍ତୁ। ପ୍ରତିଦିନ ଖାଇବା ଦ୍ୱାରା ସାଲାଡରେ ପୋଦିନା ପତ୍ରକୁ କାଟି ମିଶାଇ ଏହାକୁ ଖାଇପାରିବେ। ନେକ୍ସଟ, ବେଲ ପତ୍ର। ପ୍ରତିଦିନ ତିନି ଡେମ୍ଫ ଥିବା ତିନୋଟି ବେଲ ପତ୍ରକୁ ପାଞ୍ଚଟି ଗୋଲମରିଚ ସହିତ ମିଶାଇ ଚବାନ୍ତୁ, ଏହାର ପାଞ୍ଚ ମିନିଟ ପରେ ପାଣି ପିଅନ୍ତୁ। ଏସିଡିଟି ସମସ୍ୟା ସବୁବେଳେ ଲାଗି ରହୁଥିଲେ ଚା କଫି ମଦ୍ୟପାନ ନିବୃତ ରୁହନ୍ତୁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଫାଷ୍ଟଫୁଡ୍, ତେଲ ମସଲା ଆଦି ଖାଇବା ବନ୍ଦ କରନ୍ତୁ। ଦିନରେ ଅଳ୍ପ ଅଳ୍ପ କରି ଅଧିକ ଥର ଖାଆନ୍ତୁ। ଫ୍ରେଣ୍ଡସ୍, ଯଦି ଏହି ଭିଡିଓଟି ଆପଣଙ୍କର ଉପକାରରେ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର ଏଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ନେଇ ଆସିବି ଆପଣଙ୍କ ପାଇଁ ଏକ ନୂଆ ଭିଡିଓ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।